Welcome to our vlog. ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଆଉ ସୁପ୍ରଭାତ। ମୁଁ ତୁମମାନଙ୍କ ସହିତ ଆଜି ସେୟାର କରିବି ଗୋଟିଏ ଦୁଇଟି ରେସିପି। ଗୋଟେ ଜିନିଷରେ ଦୁଇଟି ରେସିପି ସେୟାର କରିବି। ମୁଗରେ ପ୍ରଥମେ କରିବି ମୁଗ ଚକୁଳି ଆଉ ମୁଗରେ ଆପାମ। ପ୍ରଥମେ ମୋର ସକାଳୁ ଉଠିଲି। ସକାଳୁ ଉଠିକି ମୋର ବ୍ରେକଫାଷ୍ଟରେ ଆଜି ଥିଲା ଆଳୁଚପ, ଘୁଗୁନି ଆଉ କିଛି ପୁରୀ। ତାପରେ ଚାଲିଲି ମୁଁ ଶୀଘ୍ର ଶୀଘ୍ର ମୁଗରେ ଦୁଇଟି ରେସିପି ତିଆରି କରିବାକୁ। ପ୍ରଥମେ ଗୋଟିଏ ଜାର୍ ନେଇଗଲି। ସେଥିରେ ମୁଗକୁ ପୂର୍ବ ରାତିରେ ବତୁରେଇକି ରଖିଦେଇଥିଲି। ସେଇ ମୁଗ ବତୁରାକୁ ସେଥିରେ ପକେଇକି, କିଛି ଅଦା ଖଣ୍ଡ ପକେଇକି, କିଛି ଲଙ୍କା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଗଲା ପରେ ପ୍ରସ୍ତୁତ ହେଇଗଲା ଆମର ମୁଗର ବେଟର୍। ସେ ମୁଗ ବେଟର୍କୁ ଗୋଟେ ବାଉଲରେ ରଖିକି କିଛି ବେଟର୍କୁ ମୁଁ ନେଲି, କିଛି ବେଟର୍କୁ ମୁଁ ମୁଗ ଚକୁଳି ପାଇଁ ନେଲି, ଆଉ କିଛି ବେଟର୍କୁ ମୁଁ ଆପାମ ପାଇଁ ନେଲି। ସେଇ ମୁଗ ଚକୁଳି ପାଇଁକା ସେଥିରେ କିଛି ହଳଦୀ ପକେଇଲି ଆଉ ସ୍ୱାଦ ଅନୁସାରେ ଲୁଣ ପକେଇ ନେଲି। ଲୁଣ ପକେଇ ନେଇକି ତାକୁ ଗୋଳେଇ ଦେଲି। ଦେଖନ୍ତୁ, ବେଟର୍ ପ୍ରସ୍ତୁତ ହେଇଗଲା ପରେ ଗ୍ୟାସ୍ରେ ତାୱା ରଖା ହେଲା। ତାୱାରେ ଟିକେ ତେଲ ଗ୍ରୀସ୍ କରିକି ସେଥିରେ ପାଣି ଛିଟକିକି ତାପରେ ତାକୁ ଚକୁଳି ସେପ୍ ଦେଇଦେଲି। ଚକୁଳି ସେପ୍ ଦେଇକି ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟ ବନେଇଦେଲି। ବନେଇଗଲା, ଆମର ହେଇଗଲା ମୁଗ ଚକୁଳି। ତାପରେ ଆଉ କିଛି ରଖି ନେଇଥିଲି ବେଟରକୁ। ସେଥିରେ କିଛି ପିଆଜ ଖଣ୍ଡ ଚୁନ ଚୁନ କାଟିଥିବା ପିଆଜ, ଚୁନ ଚୁନ କାଟିଥିବା ଗାଜର ପକେଇକି ଗୋଳେଇକି, ଲୁଣ ଲଙ୍କା ପକେଇକି ଗୋଳେଇକି, ଆପାମ ମେକରରେ କିଛି ତେଲରେ ଗ୍ରୀସ୍ କରିକି ସେଥିରେ କିଛି ଅଳ୍ପ ଅଳ୍ପ ବେଟର